তিনটা তো কি দানা আনছে তিনখান নিয়ে ফিনান্সে লাগাইলানি এ সোনি মোহাম্মদ টা ভাগ করনু আমার সোনি নে 10 টাকা দে হ্যাঁ তু কেତେବେଳେ ଯିବୁ ମୁଁ ଆଜି କି ଯାଉ ଯିବୁନୁ ଏଇଠି ଲଗେଇ ଚାଲ ଯିବା ଧଳସର କାନା ମୋ ମନ୍ଦ ପତ୍ର ଲଗେଇ କାଇଁ କେମିତି ଲଗେଇ ଇଏ କିଏ ଚାଲନା ଯିବା ଧଳସର ଚାଲ ଯିବା ଯିବା କଣ ଆଉଣ ସୁଦିଆ ସୁଦିଆ କଣ ବସ୍ତି କେ ଯାଇ ତୁ ଯିବୁ ନାହିଁ କହିବୁ ସେ ଅଣସୁଦିଆ ସୁଦିଆ କଣ ଯିବା ଦବସର କଥା ଅଣସୁଦିଆ କଣ ସେ କଦଳୀ ପତ୍ର ଆନୁ ଆଜି ଏତେ ଭିଡ ଠାକୁରକୁ ଯାଇପାରିବୁ ତୁ ଲଗେଇ ତୁ ଲଗେଇ ମୁଁ ଲଗେଇ ଏ ମୋର ଟିକେ ଦେଲେ ଲଗେଇ ନେ ନେ ସେ ଯୋ ଡେମ୍ଫଟା ଇଏ କରନା ଉପରୁ କର ଏ ନେ କାନେ ଟା କାନେ ସେଟା ଫୁଲ ଟକା ତୁ ଇଏ କର ମତେ ସଇଲା ଆବେ ମୋ ଛିଆ ମନ ମତେ ପକଡି ଆଇଛି ଆବେ ମୋ ଧୂପ କଣ ଲାଗିବ ଆମେ ମୁଁ ଜାଣି ମୁଁ ଗୋଟେ ଗେଞ୍ଜି ତୁ ଆମେ ଗେଞ୍ଜି ଦେଲୁ ନାଇଁ ଗାଣ୍ଡି ଆଗରେ ଆମର ତ ଯେତିକି ଆଇଥିଲା ମାଇଲି ତ ଲଟିଆର ଏଥର କା ଭଙ୍ଗ ଆଇନି ଦିଆ ହବ ଆବେ ହାତ ର ରକେଟ ଲଗାଉଚି ହାତ ଲଗେଇ କୋଣ ହାତ ଲଗେଇଲୁ କୋଣ ଯଦି ମୋ ମୁହଁରେ ପଳେଇ ଯାଇଥାନ୍ତା ଏଇ ତୁ ପଳେଇବୁ ସେଟା ତୁ ଉଡି ଯାଇଥାନ୍ତୁ ତ ତାକୁ ଗୋଡେଇ ଗଲେ ଭାଇ ପଳା ମଉଜା ମଉଜା ଗାଣ୍ଡି ଆଡେ ଫୁଟୁ କେଉଁ ଦୁନିଆ ଆସିଲା ମନେ ହେଇଗଲା ସେଇ ପଛ ବାଜା ହେଲା ଜାତି କଥା ଓହୋ ଏଟା ଟକଟକ ଯାହା